ସମସ୍ତଙ୍କୁ ପ୍ରଣାମ। ମୋର କବିତାର ଶୀର୍ଷକ ଅଟଳ ସଂକଳ୍ପ। କଥା ସେଇ ଅଟଳ ସଂକଳ୍ପର ସେଇ କୋମଳ ବାଳୁତ ବୟସରେ ଆରଏସଏସରେ ଯୋଗ ଦେବା ଅବସରରେ, କଥା ସେଇ ଭାରତ ଛାଡ଼ ଆନ୍ଦୋଳନର, କଥା ସେଇ 1975 ଏମର୍ଜେନ୍ସିର, କଥା ବି ସେଇ ଜେଲ ଯିବାର, କଥା ସେଇ ଅଟଳ ସଂକଳ୍ପର, କଥା ସେଇ ଅଟଳ ସଂକଳ୍ପର। କେବେ ତ ହାର ମାନିନ, କେବେ ତ ମୁଣ୍ଡ ନୁଆଇନ, ଏଇ ତ କଥା ଅଟଳ ସଂକଳ୍ପର, ଏଇ ତ କଥା ଅଟଳ ସଂକଳ୍ପର, କଥା ପ୍ରଗାଢ଼ ବିଶ୍ୱାସର, କଥା ଭାରତୀୟ ଜନସଂଘର, କଥା ତୁମ କର କମଳରେ ବିଜେପିର ସୃଷ୍ଟିର, କଥା ଅଟଳ ସଂକଳ୍ପର, କଥା ଅଟଳ ସଂକଳ୍ପର। ଅଟଳ ସଂକଳ୍ପର ଜଟିଳ ପଥରେ, ଅଟଳ ସଂକଳ୍ପର ଜଟିଳ ପଥରେ ଚାଲିବାଟା ତ କେବେ ସହଜ ନଥିଲା, ତଥାପି ତୁମେ ପାରିଛ ବନ୍ଧୁର ଅଙ୍କା ବଙ୍କା ରାସ୍ତାରେ, ନଗ୍ନ ପାଦରେ ପହଞ୍ଚିଛ ଲକ୍ଷ୍ୟ ପଥରେ। ବିଶ୍ୱାସର କୁଟାକାଠି ଗୋଟାଇ ତୁମେ ଅବିଶ୍ୱାସର ବୁଢିଆଣୀ ଜାଲରେ ଛନ୍ଦି ହୋଇଛ। ବସା କେତେ ଥର ଭାଙ୍ଗିଛି 13 ଦିନର 13 ମାସର, ଶେଷରେ ତୁମେ ଜିତିଛ। ପୂର୍ଣ୍ଣ ବସାଟିଏ ଗଢ଼ିଛ 5 ବର୍ଷର, କଥା ଅଟଳ ସଂକଳ୍ପର, କଥା ଅଟଳ ସଂକଳ୍ପର। କଥା ସେଇ ଧୂମ ତୋଫାନ କଳା ଅନ୍ଧାରୀ ରାତ୍ରିର, କଥା ସେଇ ଧୂମ ତୋଫାନ କଳା ଅନ୍ଧାରୀ ରାତ୍ରିର, ଘୁ ଘୁ ପବନର ଗର୍ଜନର, କଥା ସେଇ ମହାବାତ୍ୟାର, କଥା ବି ସେଇ ସହରର ମାଟିରେ ମିଶିଯିବାର, କଥା ସେଇ ଗୁଜୁରାଟ ଭୂକମ୍ପର, ଆଉ କଥା ବି ସେଇ ସଂସଦ ଆକ୍ରମଣର, ଭାଙ୍ଗି ପଡ଼ିବାଟା ତ ତୁମେ ଶିଖିନ ଯେମିତି, ପୁଣି ଗଢ଼ିଲ ଓଡ଼ିଶା ଗୁଜୁରାଟ ଭାରତର କାନଭାସରେ, ହସ୍ତ ନେଇ ଏକ ଚିତ୍ରଶିଳ୍ପୀର, ପରାସ୍ତ ହେଲେ ଆକ୍ରମଣକାରୀ, ମାନ ରଖିଲ ଗଣତନ୍ତ୍ର ମନ୍ଦିରର, କଥା ସେଇ ଅଟଳ ସଂକଳ୍ପର, କଥା ତ ସେଇ ଅଟଳ ସଂକଳ୍ପର। ଗର୍ବ ତୁମେ ପ୍ରତି ଭାରତୀୟଙ୍କର, ଗର୍ବିତ ଏ ଜନ୍ମଭୂମି ତୁମ ପରି ସନ୍ତାନ ପାଇଁ, କଥା ସେଇ ଷଷ୍ଠତମ ନ୍ୟୁକ୍ଲିୟର ରାଷ୍ଟ୍ରର, କଥା ତୁମ ଆଦର୍ଶର, ସଭିଏ ବଢିବା ଚିନ୍ତାଧାରାର, କଥା ସେଇ ପକ୍କା ସଡ଼କର, ଭାରତକୁ ଗୋଟିଏ ସୂତାରେ ଯୋଡ଼ିବାର, ସମୃଦ୍ଧଶାଳୀ ଦେଶ ଗଢ଼ିବାର, କଥା ସେଇ ଅଟଳ ସଂକଳ୍ପର, କଥା ସେଇ ଅଟଳ ସଂକଳ୍ପର। ଗୋଳା ବାରୁଦର ବର୍ଷାରେ, ହାଡ଼ ଭଙ୍ଗା ଶୀତରେ, ଛାତି ଥରା ଗର୍ଜନରେ, ବନ୍ଧୁକ ମୁନରେ ଯେବେ ଜଣେ ଶହୀଦ ହୋଇଛି କାର୍ଗିଲରେ, ତୁମ ଛାତି ବି ଥରିଛି, ଆଖିରୁ ଲୁହ ଝରିଛି। ତୁମେ ପ୍ରବଳ ଶୀତରେ ବି ଝାଳରେ ଓଦା ହୋଇଛ। ଶେଷରେ ଅଟଳ ସଂକଳ୍ପ ଜିତିଛି, ତୁମେ ଜିତିଛ, ଆମେ ଜିତିଛୁ, ପୁରା ଭାରତ ବର୍ଷ ଜିତିଛି। କାର୍ଗିଲରେ ବିଜୟୀ ତ୍ରିରଙ୍ଗା ଉଡ଼ିଛି।